ସବୁ ବଡି କାଢ଼ିକି ବୁଲୁଛେ କାହିଁକିନା ଗରମ ଦିଆ ହେଉଛି ଆମର ବସୁଛେ ଖାଲି ଦେହରେ ମୁଁ ବି ତାଙ୍କ ସହିତ ଖାଲି ଦେହରେ ବସିଛି ଆମର ଆମ କାନ୍ଦର ଗାମୁଛା ପକେଇ ବସୁଛେ ଆମର ଅଲଗା ବାବୁ ଆମର ଖାଲି ଦେହରେ ବସୁଛେ ଆମର ଏଠି କାଳିଆ ବାବୁ ଷ୍ଟେରିଂ ଚଲଉଛେ ମାମୁଁ ଆମର ବୋଲୁ ମାମୁଁ ଆମର ଏଠି ଜାଲ ସିଲେଇ କରୁଛେ ଦେଖନ୍ତୁ ଆମର ଏଠି କେତେରାଇ ଆମର ଏଠି ବସିକି ଭିତରେ କେଦିନ ଭିତରେ ବସିକି ଜାଲ ତିଆରି କରୁଛେ ଦେଖନ୍ତୁ ସମୁଦ୍ର କେତେ ସୁନ୍ଦର ଭାବରେ ଦେଖାହେଉଛି ସମୁଦ୍ର ଏକଦମ ପାଣି ସ୍ଥିର ଅଛି ମୌସମ ପୁରା ଏକଦମ ଫାର୍ଷ୍ଟ କ୍ଲାସ୍ ଆକାଶରେ ଆକାଶ ବନାନ୍ତୁ ଯେମିତି ଦେଖାହେଉଛି ଆକାଶ ଏ ପାଣି ଆମର ଏପଟେ ସବୁ ବସୁଛେ ଖାଇକି ସବୁ ବଡି ଗରମ କରି ରଖିଥାଏ ଆମର ଏପଟେ ଆଙ୍କର ଇଏ ଏପଟେ ଗୋଟେ ଆଙ୍କର ସେପଟରେ ମଉସା ପାଖରେ ଗୋଟେ ଆଙ୍କର